नमस्कार सांग मैंने मु पुणी थे विशु सोरेन मु आपण मानक सामना को आसिली बंधु मु बहुत दिन है मुझे किसी वीडियो अपलोड कर दे पारे तेणु मोर किसी प्रोब्लेम थिला से जो मुझे किसी वीडियो अपलोड कर दे पारे ठीक अच्छे एबे चलतु किसी माइनिंग रे काम करुवा टाइम रो किसी दृश्य मुझे आपण मानक देखा चलतु आपण मैंने प्रथम शेष जाए वीडियो देखु এই ଦେଖିପାରୁଥିବେ ଏଇ ଦେଖିପାରୁଥିବେ ବନ୍ଧୁ ଏଇଟା ହେଉଛି ସେଇ ବଡ଼ ମେସିନ୍ ଯେଉଁଟାରେ ଏଇ ମେସିନ୍ ଦ୍ୱାରା ଆମେ କୋଇଲାକୁ କାଟିଥାଉ। ଏ କୋଇଲାକୁ କାଟିଲା ପରେ ଆମକୁ ଲୋଡ଼ ଦିଅନ୍ତି ଲୋଡ଼ର ଦ୍ୱାରା, ଯେଉଁ ଫଳକି ଆମେ ବାହାରକୁ ଯାଇକି ସେ ମାଲଟାକୁ ଖାଲି କରିଥାଉ ମାଇନ୍ସ ବାହାରେ। ସକାଳୁ ସକାଳୁ ଆସିଛି ଆମ ପାଖକୁ ହନୁମାଙ୍କଡ଼, ଆମେ କିଛି ତାକୁ ଖାଇବା ପାଇଁ ଦେଇଛୁ। ତ ଆମ ପାଖରେ କିଛି ଥିଲା ସକାଳର ନାସ୍ତା, ତେଣୁ ଯେଉଁଟା ଅଧିକା ହେଇଥିଲା ତେଣୁ ଏ ହନୁମାଙ୍କଡ଼କୁ ଦେଲି। ଆଉ ଯେଉଁ 3-4 ଜଣ ଅଛନ୍ତି ହନୁ, ତେଣୁ ସେ ୟା ପାଖକୁ ଆସୁନାହାନ୍ତି କାହିଁକିନା ଏ ଅଣ୍ଡିଆ, ତେଣୁ ସେମାନଙ୍କୁ କାମୁଡ଼ିବା ପାଇଁ ଧାଉଁଛି, ତେଣୁକରି ସେମାନେ ଆସୁନାହାନ୍ତି ଏ ପାଖକୁ। ଆଉ ଆମେ ବି ତା ପାଖକୁ ଆମେ ଯାଇପାରୁନୁ, ଯେଉଁଟାକି ସେ କାମୁଡ଼ିବା ପାଇଁ ସେ ଧାଇଁ ଆସୁଛୁ। ଇଏ ଦେଖନ୍ତୁ ବାଇକ୍ଟା ତା ପାଖରେ ଅଛି, ତେଣୁ ଆଣିପାରୁନାହାନ୍ତି ଭୟରେ, ତେଣୁ ସେ ସାମ୍ନା ଆଡ଼େ ହ୍ୟାଣ୍ଡେଲଟାକୁ ଧରିକି ସେ ସାମ୍ନା ଆଡ଼କୁ ଭିଡ଼ିକି ଆଣୁଛି। ଭୟ ତ ଅଛି ବନ୍ଧୁ, ଅବଲା ଜନ୍ତୁ, କ'ଣ କିଏ ସେ କିଛି କରିଦେବ କହିହେବନି। ତ ସେଥିପାଇଁ ନିଜେ ସାବଧାନ ହେଇକି କାମ କରିଦେବାଟା ନିହାତି ଜରୁରୀ। ଖାଇବା ଦେଇଛୁ ବୋଲିକି କ'ଣ ସେ ଆମକୁ କାମୁଡ଼ିବନି ସେଇଟା ତ ନୁହଁ। ସେ କ'ଣ ଭାବିବ ତା ଭାବିବା, ଯେଉଁଟା ସେ ଭାବିଥିବ ସେଇଟା ହିଁ ତା ପାଇଁ ଠିକ୍। ଏ ଧାଇଁ ବି ପଳାଉଛି ଦେଖନ୍ତୁ। ସେ ପୁଣି ମାଡ଼ି ଆସୁଛି। ସେ ଆମ ଏଠି ଛିଡ଼ା ହେଇଛୁ, 5-6 ଜଣ ଛିଡ଼ା ହେଇଛୁ, ହେଲେ ବି ସେ ଆମ ପାଖକୁ ପୁରା କାମୁଡ଼ିବା ପାଇଁ ଡରାଇବା ପାଇଁ ପଳେଇ ଆସୁଛି, କିନ୍ତୁ ଆମେ ତା ସହିତ ଲାଗୁନୁ। କ'ଣ ପାଇଁ ଲାଗିବ? ଏଇଠି ଦେଖିପାରୁଥିବେ ବନ୍ଧୁ, ଏଠି ଆମ କିଛି ସାଙ୍ଗମାନେ ଖାଇବା ପାଇଁ ବସିଛନ୍ତି, ନାସ୍ତା କରିବା ପାଇଁ ବସିଛନ୍ତି। ଏଇଟା ହେଉଛି ଆମର ମାଇନ୍ସ। ଆଉ ଏଇ ଦେଖିପାରୁଥିବେ କେତେ ଗାତ ହେଇଛି ମାଇନ୍ସଟା, ତଳେ ସବୁ ଗାଡ଼ି ମେସିନ୍ ସବୁ ଏଥିରେ ରହିଛି। ତେଣୁ ବର୍ତ୍ତମାନ ଛିଡ଼ା ହେଇଛି, ଟିଫିନ୍ ଟାଇମ୍ ଚାଲିଛି, ତେଣୁ ସେଥିପାଇଁ ଆମେ ଛିଡ଼ା ହେଇଛୁ। ଦେଖନ୍ତୁ, ଆପଣମାନେ ଅନୁମାନ କରନ୍ତୁ ଏଇ ମାଇନ୍ସକୁ କେତେ ବର୍ଷ ଲାଗିଥିବ, କେତେ ମାସ ଲାଗିଥିବ, କିନ୍ତୁ ଆପଣମାନଙ୍କର ଅନ୍ଦାଜ ଠିକ୍ ହେବ କି ନାହିଁ। କେବଳ ଏଇଟା ଆମର 1 ବର୍ଷ ଭିତରେ ଆମେ ଏତିକି ଗାତ କରିପାରିଛୁ ବା ଏତିକି କାମ ଆମେ କରିଛୁ। ଏଇଟା ହେଉଛି ମୋ ଗାଡ଼ି, ତ ମୋ ପାଖରେ ଛିଡ଼ା କରିଦେଇଛି, ତେଣୁ ମୁଁ ଏବେ ନାସ୍ତା କରୁଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ଆପଣ ମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।